ଘଞ୍ଚ ଜଙ୍ଗଲ ବଣ ପାହାଡ଼ ତଳେ ସୁନା ଖଣିର ସନ୍ଧାନ ପାହାଡ଼ ତଳେ ମହଜୁଦ ଅଛି ମହଣ ମହଣ ସୁନା ଏବେ ଅଞ୍ଚଳରେ ଖୁସିର ଲହରୀ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟି ତେଉଳ ବ୍ଲକ ପାଣିମୁରା ଅଞ୍ଚଳର ପାହାଡ଼ର ପାଦଦେଶରେ ସୁନାଖଣି ରହିଥିବା ସନ୍ଧାନ ମିଳିଛି ଏକଥା ଜଣାପଡ଼ିବା ପରେ ଏବେ ପାଣିମୁରା ଓ କିଶିଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ ଏଠାରୁ ସୁନା ମିଳିଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ଜିଲ୍ଲାର ମଧ୍ୟ ଅନେକ ପ୍ରକାରର ବିକାଶ ହେବ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ବ୍ୟବସାୟ ବାଣିଜ୍ୟ ବଢ଼ିବ ରାଜ୍ୟ ସହ ଦେଶର ଅର୍ଥନୀତି ମଧ୍ୟ ବେଶ ସୁଦୃଢ଼ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ସାଧାରଣତଃ ଭାବରେ ଆମେ ପାଣିମୁରା ଠାରେ ସୁନା ବାହାରିବାର ଖବର ପାଇଛୁ ଆଉ ଏହା ସାଙ୍ଗରେ ଯେହେତୁ ଏ ଅଞ୍ଚଳର ଆଦିବାସୀ ବହୁଳ ଅଞ୍ଚଳ ପର୍ବତ ଘେରା ଅଞ୍ଚଳ ଏ ଅଞ୍ଚଳର ଯଦି ସୁନା ଖଣି ବାହାରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଖୁସି ହେବେ ମୁଁ ସାଧାରଣତଃ ଭାବରେ ସରକାରଙ୍କୁ ନିବେଦନ କରେ ଖଣିମନ୍ତ୍ରୀଙ୍କୁ ଏଇ ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରୁଛି ପ୍ରଥମେ କେଉଁ କେଉଁ ଅଞ୍ଚଳରେ ସୁନା ଖଣି ଅଛି ଏବଂ ସୁନା ଉତ୍ପୋଳନ କରାଯିବ ସେ ସମ୍ପର୍କରେ ଯଦି ସେ ସୂଚନା ପ୍ରଦାନ କରନ୍ତି ଏ ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ସଜାଗ ରହିବେ ଯେ ପ୍ରକୃତରେ ଆଗାମୀ ଦିନରେ ଯଦି ଖଣି ଉତ୍ପୋଳନ କରାଯାଏ ନିଶ୍ଚିତ ଭାବରେ ଉପକୃତ ହେବା ସହିତ ସରକାରଙ୍କୁ ଦାବି ରଖିବେ ଯେ ପ୍ରକୃତରେ ଯଦି ସୁନା ଖଣି ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳରେ ବାହାରେ ତାହେଲେ ସର୍ବପ୍ରଥମେ ଏ ଅଞ୍ଚଳର ସାଧାରଣ ଲୋକଙ୍କର ଥଇଥାନ ଏବଂ ତାଙ୍କୁ କେମିତି ଅନ୍ୟତ୍ର ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ସେଥିପ୍ରତି ଦୃଷ୍ଟି ଦେବେ କିଶିଣ୍ଡା ଅଞ୍ଚଳରେ ସୁନା ଖଣି ଥିବାର ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି ବୋଲିକରି ବିଧାନସଭାରେ ଖଣି ମନ୍ତ୍ରୀ ଉପସ୍ଥାପନା କରିଥିଲେ ଆଉ ଆମର କିଶିଣ୍ଡା ଅଞ୍ଚଳଟା ହେଉଛି ଆଦିବାସୀ ଓ ଦୂଷିତ ଅଞ୍ଚଳ ଏଠାରେ ଇନକମ୍ ସୋର୍ସେସ୍ କିଛି ନାହିଁ ଯଦି ଏଠାରେ ଖଣି ସୁନା ଖଣିର ସନ୍ଧାନ ମିଳିଛି ଅତି ଶୀଘ୍ର ସରକାର ଯଦି ଏହାକୁ ଉତ୍ଖନନ କରିବେ ସ୍ଥାନୀୟ ପାରିପାର୍ଶ୍ୱିକ ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ସହିତ ଏ ଅଞ୍ଚଳରେ ବିକାଶ ମଧ୍ୟ ହୋଇପାରିବ ହଁ ଯେତେବେଳେ ଗୋଟେ ଖଣି ଖାଦାନ ହୁଏ ତ ବିସ୍ଥାପନ ତ ଅଟୋମେଟିକାଲି ହୁଏ କିନ୍ତୁ ଉଚିତ ପରିମାଣରେ ତାଙ୍କୁ କମ୍ପେନ୍ସେସନ୍ ଦେଇକରି ଖଣି କଲେ ଆମେ ସମସ୍ତେ ଜନସାଧାରଣ ଠିକ୍ ହିସାବରେ ଉପକୃତ ହେବୁ ବୋଲି ଆଶା ରଖିଛୁ ପାଣିମରା ପଞ୍ଚାୟତରେ ଯେଉଁ ସୁନା ଖଣି କଥା ଯେଉଁଟା କହୁଛନ୍ତି ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଲେବେଲ୍ରୁ କି ମାଇନିଂ ଡିପାର୍ଟମେଣ୍ଟର କୌଣସି କରେସ୍ପଣ୍ଡେନ୍ସ ନାହିଁ ତ ଆମେ କ୍ଲାରିଟି ଏ ବିଷୟରେ ଆମ ପାଖରେ ନାହିଁ ତ ଯେତେବେଳେ ଆସିବ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇବୁ ନିଶ୍ଚିନ୍ତ ଭାବରେ ଯଦି କୌଣସି ଏମିତି ପ୍ରକାରର ମାନେ ମୂଲ୍ୟବାନ ବସ୍ତୁ ମିଳିଲା ନିଶ୍ଚିନ୍ତ ଲୋକାଲିଟିରେ ବି ବେନିଫିଟ୍ ହେବ ଲୋକଙ୍କୁ ତାର ବେନିଫିଟ୍ସ ନିଶ୍ଚିନ୍ତ ଭାବରେ ଯିବ ଡେଭଲପମେଣ୍ଟ ଅଫ୍ ମାଇନ୍ସ ହେବ ତ ସେଟା ବେନିଫିଟ୍ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ହେବ ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ମିଳୁଛି ସୁନା ଖଣିର ସନ୍ଧାନ ସୁନା ଖଣି ସନ୍ଧାନ ହେବା ପରେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା ତେବେ ଚିନ୍ତାର ବିଷୟ ହେଉଛି ଯଦି ଏଠାରେ ସୁନା ଖଣି କାର୍ଯ୍ୟକାରୀ ହୁଏ ତାହେଲେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ବିସ୍ଥାପିତ ହେବାର ଆଶଙ୍କା ରହିଛି ଗରିବ ଲୋକଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିବ ଜଙ୍ଗଲ ଧ୍ୱଂସ ହେବା ସହିତ ପ୍ରକୃତିର ମଧ୍ୟ ବିନାଶ ହେବ ତେବେ ସବୁ ପରେ ବି ସୁନା ଖଣିକୁ ନେଇ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି କାରଣ ସମ୍ବଲପୁର ଜିଲ୍ଲାର ବିକାଶରେ ପ୍ରମୁଖ ମାଧ୍ୟମ ସାଜିବ ଏହି ସୁନା ଖଣି ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା।